ଆବାସ ଯୋଜନାରୁ ବଞ୍ଚିତ ବଣକା କେତକୀ ଦୁର୍ବିସହ ସହ ଜୀବନ ବିତାଉଛନ୍ତି ଭଙ୍ଗା ଦଦରା ଘରେ। କେନ୍ଦ୍ର ଓ ରାଜ୍ୟ ସରକାର ନିରୀହ ଗରିବମାନଙ୍କ ପାଇଁ କରିଛନ୍ତି ଅନେକ ଯୋଜନା। ସେମାନଙ୍କ ପାଇଁ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ପ୍ରଶାସନିକ ଅବହେଳା ଓ ନିର୍ବାଚିତ ପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବରୁ ଯୋଜନା ସବୁରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏଭଳି ଏକ ଦୁଃଖଦ ତଥା ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଲି ମୁଣ୍ଡା ପଞ୍ଚାୟତ ଅଧୀନସ୍ଥ ହାତୀପଖାନ ଗାଁରେ। ଏହି ଗାଁରେ ରୁହନ୍ତି ବଣକା କେତକୀ ଓ ତାଙ୍କ ସ୍ତ୍ରୀ ଗୋରିକା କେତକୀ। ଉଭୟଙ୍କ ବୟସ 80 ଡେଇଁଲାଣି। ସେମାନେ ଏକ ଭଙ୍ଗା ଦଦରା ପଲିଥିନ ଟଣା ହୋଇଥିବା ଘରେ ଦୁର୍ବିସହ ସହ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ଦିନରେ ଆଲୁଅ ରାତିରେ ଜହ୍ନ ଦେଖାଯାଉଥିବା ଏହି ଘର କେତେବେଳେ ଯେ ଭାଙ୍ଗି ନଯିବ କିଏ କହିପାରିବ। ପୁଣି ବର୍ଷା ହେଲେ ଛତା ଟେକି ରହିବାକୁ ପଡେ ବୋଲି ପ୍ରକାଶ କରିଛନ୍ତି ଗୋରିକା କେତକୀ। ହେଲେ ସେମାନଙ୍କୁ ସରକାରଙ୍କ ଆବାସ ଯୋଜନାରୁ ମିଳିପାରିନି ଘର ଖଣ୍ଡିଏ। ଏଣେ ଏକମାତ୍ର ପୁଅ ବୋହୁ ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ବାହାର ଗାଁରେ ଯାଇ ରହୁଥିବାର ଜଣାପଡିଛି। ଏଭଳି ଏକ ଦୃଶ୍ୟ ଦେଖିଲେ ପ୍ରଶ୍ନ ଉଠେ ଆବାସ ଯୋଜନା କାହା ପାଇଁ। ଘର ଖଣ୍ଡେ ପାଇବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରତିନିଧିଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣି ନଥିବା ପ୍ରକାଶ କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ମୁଁ ନାଗରିକା ବୁଆ। କେନ ଗାଁ? ହାତୀପଖାନା। ତମର କେଉଁ ଅସୁବିଧା ହଉଛି? ଘରଟା ଉଧୁରି ଉଧୁରା ଯୋଉ ଚିଜ ପ୍ୟାନ ପ୍ୟାନ ପଡ଼ୁଛି କିଆ କର୍ମୁ ବର୍ଗୁରି ଆଉ ମିଳୁ ବଳୁଛୁ ଆମେ। ଘର ମିଳୁ ବୋଲି କାହାକେ ଜଣେଇଛ? ହଏ ଜଣେଛ ଫୋନି। ଏପଟେ ପ୍ରଧାନମନ୍ତ୍ରୀ ହିତାଧିକାରୀ ତାଲିକାରେ ସେମାନଙ୍କ ନାଁ ପୂର୍ବରୁ ଥିଲା, ଏବେ ବାଦ ପଡିବାରୁ ସେମାନେ ଘର ପାଇପାରୁନଥିବା ପ୍ରକାଶ କରନ୍ତି ସ୍ଥାନୀୟ ନାଏବ ସରପଞ୍ଚ। ମୋର ନାମ ମକରଦାସ କେତକୀ, କଲିମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜ୍ଞା, ଏଇ ବଣକା କେତକୀର ଯେନ୍ ଅସୁବିଧା ହେଉଛି ତାର ଉପରେ ଆପଣ କେତେ ଦୂର ଜାଣିଛନ୍ତି? ନାଇଁ, ତାର ଉପରେ ତ ଆମେ ତାର ଘର ଘର ଦ୍ୱାର ତାର ଏବେ ବର୍ତ୍ତମାନ ନାହିଁ, ଲୋକ ଘରେ ସେ ଅଛେ। ତାର ପୂର୍ବରୁ ତାର ସେକ୍ସ ନମ୍ବର ଥିଲା, ବର୍ତ୍ତମାନ ମଝିରେ ଯେନ୍ ଇନକ୍ୱାରି କରିଲେ ତାର ଘର ନମ୍ବର କଡ଼ିଂ କରାହେଇଛେ। ଆଉ ସେ ଯେନ୍ତା ଲୋକ ଆଜ୍ଞା ସେ ତାର ଘର ଯେନ୍ କାଟିଛ ସେ ଲୋକ କେବେ ଲାଦ ଲାଗବା କଥା ବାବୁ। ତ ସେ ଲୋକଟା ଇନକା ଯେତେବେଳେ କେତେ କଟିଲା ହେତ ଆମେ କହିନି ପାରୁ, ସେମାନେ କହିଲେ ତାର ଏବେ ଚେଷ୍ଟା କରୁଛୁ ହେବା ଲାଗି ଚେଷ୍ଟା କରୁଛୁ କହୁଛନ୍ତି ସେମାନେ। ଏପରି ଏକ ଅସହାୟ ବୃଦ୍ଧ ଦମ୍ପତିଙ୍କୁ ସରକାରଙ୍କ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ଧର୍ମଗଡ଼ରୁ ସୁବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।